ସଂସ୍କୃତି ହେଉ କି ଖାଦ୍ୟପେୟ ବା ହେଉ ପର୍ବପର୍ବାଣି, ମୟୂରଭଞ୍ଜରେ ସବୁକିଛି ନିଆରା। ସେହିଭଳି ଅନେକ ନିଆରାପଣ ନେଇ ଆୟୋଜିତ ହୋଇଛି ମୟୂରଭଞ୍ଜ ମହୋତ୍ସବ। ଦଶ ଦିନର ଏହି ମହୋତ୍ସବରେ ସୋମବାର ପଞ୍ଚମ ସନ୍ଧ୍ୟାରେ ମଞ୍ଚରେ ଅନୁଷ୍ଠିତ ହୋଇଛି ଏକ ଶତଶତିକା ବାହାଘର, ସିଏ ପୁଣି ଆଦିବାସୀ ସମ୍ପ୍ରଦାୟର ବାହାଘର। ଏହି ବାହାଘର ଦୃଶ୍ୟ ଯେତିକି ସୁନ୍ଦର ସେତିକି ରୋମାଞ୍ଚକର ମଧ୍ୟ ଥିଲା। ମୟୂରଭଞ୍ଜ ମହୋତ୍ସବ 2023ର ମଞ୍ଚ ସାଜିଥିଲା କନିଆଙ୍କ ବିବାହ ବେଦୀ। ଆମ ବାହାଘର ସମ୍ପୂର୍ଣ୍ଣ ଭାବରେ ହେଇଗଲା, ହଜାର ହଜାର ଲୋକ ମଧ୍ୟ ଦେଖିଲେ, ସାକ୍ଷୀ ବି ରହିଗଲେ, ତେଣୁ କତି ଆମ ବହୁତ ଖୁସି ଲାଗୁଛି। ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଆସିକି ଆଶୀର୍ବାଦ କଲେ, ଆମ ତେଣୁକରି ବହୁତ ଖୁସିରେ ଆମେ ଅଛୁ। ବାହାଘର ହେଲା, ଏଭଳି ଏକ ମୁହୂର୍ତ୍ତକୁ ହାତ ଛଡ଼ା ନକରି ଦର୍ଶକଙ୍କ ସର୍ବସମ୍ମୁଖରେ ଯେଉଁଠି କନ୍ୟା ପକ୍ଷ ବର ଓ ବରଯାତ୍ରୀକୁ ଅପେକ୍ଷା କରି ରହିଥିଲେ, ପାରମ୍ପରିକ ବାଜାବାଣା ନାଚ ଗୀତ ମଧ୍ୟରେ ଭାଇ କାନ୍ଧରେ ବସି ବର ପହଞ୍ଚିଥିଲେ ମଞ୍ଚ ନିକଟରେ। ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ହଜାର ହଜାର ଦର୍ଶକଙ୍କୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇଗଲେ କୁଳିଆଣା ବ୍ଲକ ମୁଣ୍ଡାକଟା ଗାଁର ବର ରାଜେନ ମୁର୍ମୁ ଓ ସୁଳିଆପଦା ବ୍ଲକ ବାଗଡ଼ା ଗାଁର କନିଆ ଗୋଲାପି ମୁର୍ମୁ। ଆମେ ଦୁଇ ଜଣଙ୍କର ଭଲ ପାଇବା ହେଇଥିଲା, ଆଜି ସ୍ୱପ୍ନରେ ବି ଭାବିନଥିଲେ ଏତେ ବଡ଼ ଏତେ ଲୋକଙ୍କ ସାମ୍ନାରେ ବାହାଘର ହେବ ବୋଲି, ତେଣୁକରି ବହୁତ ଖୁସି ଲାଗୁଛି। ଓଡ଼ିଆ ଘରର ବାହାଘର ତ ଆମେ ସମସ୍ତେ ଦେଖିଛୁ, ହେଲେ ମୟୂରଭଞ୍ଜର ଆଦିବାସୀ ଘର ବାହାଘର କେମିତି ହୁଏ ତାହା ବା ଆମେ କେମିତି ଜାଣିବୁ? ତେଣୁ ସେହି ଅଜଣା ପରମ୍ପରା ସହିତ ସମସ୍ତଙ୍କୁ ପରିଚୟ କରିବା ଉଦ୍ଦେଶ୍ୟରେ ଏଭଳି ଏକ ନିଆରା ଅନୁଷ୍ଠାନ ଆୟୋଜିତ କରାଯାଇଛି ବୋଲି କହିଛନ୍ତି ମୟୂରଭଞ୍ଜ ମହୋତ୍ସବର ଜଣେ ଆଦିବାସୀ କର୍ମକର୍ତ୍ତା। ଗତ ବର୍ଷ ଏଠାରେ ଆଦିବାସୀ ପୂଜା ପଦ୍ଧତି ଦେଖାଯାଇଥିଲା, ତ ଏ ବର୍ଷ ଗୋଟେ ନୂଆ କିଛି କରିବାର ଆଶା ହେଲା। ଯେହେତୁ ପୂଜା ପଦ୍ଧତି ସମସ୍ତେ ଦେଖିଛନ୍ତି, ତେଣୁ ଗୋଟେ ଲାଇଭ୍ ବାହାଘର କରିବାର ଚିନ୍ତାଧାରା ନିଜ ମନରେ ଆସିଲା। ତେଣୁ ମୁଁ ତାଙ୍କୁ କନ୍ଭିନ୍ସ କଲି ଯେ ତୁମମାନଙ୍କ ବାହାଘର ମୟୂରଭଞ୍ଜ ମହୋତ୍ସବରେ କରାହେବ, ଏବଂ କମିଟିକୁ ମଧ୍ୟ ଅନୁରୋଧ କଲି, ସେମାନେ ମଧ୍ୟ ରକ୍ଷା କଲେ, ଏବଂ ବିବାହ ତାଙ୍କ ଗାର୍ଡିଆନମାନଙ୍କୁ ମଧ୍ୟ ପଚାରିଲି, ହଁ ବିବାହ ପାଇଁ ରାଜି ହେଲେ, ତେଣୁ ବିବାହ ସମ୍ପନ୍ନ କରାଗଲା। ତେବେ ଆଜିର ଆଧୁନିକ ଦୁନିଆରେ ଲୋକେ ଲକ୍ଷ ଲକ୍ଷ ଟଙ୍କା ଉଡ଼ାଇ ବାହାଘରକୁ ସ୍ମରଣୀୟ କରିବାକୁ ଚାହୁଁଥିବା ବେଳେ ବରଯାତ୍ରୀଙ୍କ ପାଇଁ ମଦ, ମାଂସ, ବାଣ, ଡିଜେ ଆଦିର ପ୍ରୟୋଜନ ହୋଇଥାଏ। ହେଲେ ଏକ ଅଭିନୟ ମଞ୍ଚରେ ଶତଶତିକା ବିବାହ ବେଦୀରେ ଦର୍ଶକଙ୍କୁ ସାକ୍ଷୀ ରଖି ଜୀବନ ସାଥୀର ହାତ ଧରିବା ଯେତିକି କୌତୁହଳ ସେତିକି ଆନନ୍ଦଦାୟକ ବୋଲି ମତ ସୃଷ୍ଟି କରିଛି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହିତ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।